ମୁଁ ଆଜି ଆପଣଙ୍କ ଆଗରେ ଗୋଟେ ଗପ କହିବାକୁ ଯାଉଛି। ଗପର ନାଁ ହେଲା ମହାଦେବ ଓ ବୃଷଭ ଉପାଖ୍ୟାନ। ଦିନେ ରାତିରେ ମହାଦେବ ବୃଷଭକୁ କହିଲେ, ବୃଷଭ କାଲି ପ୍ରାତରୁ ଆମେ ଭ୍ରମଣକୁ ଯିବା। ବୃଷଭ କହିଲେ, ହଉ ଠିକ ଅଛି ପ୍ରଭୁ, ମୁଁ ରେଡି ହେଇଥିବି, ଆପଣ ଆସନ୍ତୁ। ଏଠୁ ବୃଷଭ ରାତି ପାଇଲା, ବୃଷଭ ଆସିକି ପହଞ୍ଚିଗଲେ ମହାଦେବଙ୍କ ପାଖରେ। ମହାଦେବଙ୍କୁ କହିଲେ ନା ନିଜ ନିଜେ ଆସି ବୃଷଭକୁ ନେଇ ଭ୍ରମଣରେ ଗଲେ। ବୃଷଭ ଉପରେ ବସିଲେ, ଭ୍ରମଣରେ ଗଲେ। ଆଚ୍ଛା, ଗଲାବେଳେ ବହୁତ ଦୂରକୁ ଯାଇଛନ୍ତି। ରାସ୍ତାରେ ବୃଷଭଙ୍କ ପିଠିରେ ଗୋଟେ ଆମର ଯୋଉ ମଲ୍ଲାଙ୍ଗ କୁହନ୍ତି, ଛାଡା ମଲ୍ଲାଙ୍ଗ ବାଜିଲା। ଛାଡା ମଲ୍ଲାଙ୍ଗ ବାଜିଲା ପରେ ବୃଷଭ ଏଠୁ ମନେ ମନେ ଟିକେ ହସିଲେ। ପ୍ରଭୁ ଏଠୁ ଦେଖିଲେ, କହିଲେ, ରେ ବୃଷଭ ଆଜି କଣ ଭାରି ଖୁସି, କଣ ତୋର ହେଇଛି? ନା ନାଇଁ ପ୍ରଭୁ, ମୋର ଆଜି ମୋ ଭାଗ୍ୟରେ ଆଜି ଅମୃତମଣି ଅଛି। ନା, ତୋ ଭାଗ୍ୟରେ ଅମୃତମଣି ଅଛି? ଆଚ୍ଛା ଠିକ ଅଛି। ଏବେ କରି ମହାଦେବ କହିଲେ ଦେଖିବା ଟିକେ। ସେଠୁ ଆଜି କଣ କଲେ ମହାଦେବ, ନା ଯୁଆଡେ ନ ଯିବା କଥା ବୃଷଭକୁ ସେପଟେ ନେଇକି ଗଲେ। ବହୁତ ଡେରି ହେଇଗଲା ଫେରିବା ବେଳକୁ। କିନ୍ତୁ ଇଆଡେ କଣ କରୁଛି ନା ମା ପାର୍ବତୀ କଣ କରୁଛି, ଅମୃତମଣି କରି ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଆସିବେ। ସିଏ ଦେଖିଲେ ଯେ ବହୁତ ଡେରି ହେଇଗଲାଣି, ଆଜି ଏତେ ଡେରି ତ କେବେ କରନ୍ତିନି, ଏମିତି କଣ ଆଜି ଡେରି ହେଲା। ପାର୍ବତୀଙ୍କୁ ଟିକେ ଭୋକ ଲାଗିଲା। ଭୋକ ଲାଗିଲା ପରେ ସେ କଣ କଲେ ନା କିଛି ଅମୃତମଣି ପାତ୍ରରେ ଆଣି ଖାଇବାକୁ ଜଷ୍ଟ ବସିଛନ୍ତି, ଗୋଟିଏ ଗୁଣ୍ଡା ପାଟିକି ନେଇଛନ୍ତି କି ନାଇଁ, ପ୍ରଭୁଙ୍କ ଡମ୍ବରୁ ଶୁଭାଗଲା। ଏଠୁ ଛାନିଆରେ କଣ କରିବେ ବ୍ୟତିବ୍ୟସ୍ତ ହେଇଗଲେ। ସେ କଣ କଲେ ନା ସେଇ ଯୋଉ ଅମୃତମଣି ବାଢି ଥିଲେ ତାକୁ ନେଇକି ବୃଷଭର ଖାଇବା ଜାଗାରେ ପକେଇ ଦେଇ ଆସିଥିଲେ। ବାସ୍ ସେ କାହିଁକି ପକେଇଲେ ନା ସେ ତ କେବେ ପ୍ରଭୁ ଖାଇବା ଆଗରୁ କେବେ ଖାଆନ୍ତିନି। ସେଦିନ ସେ ଜଷ୍ଟ ତାଙ୍କୁ ଭୋକ ଲାଗିଲା, ଡେରି ହେଲା ବୋଲି ଟିକେ ନଉଥିଲେ ପାଟିରେ, ସେଇଥିପାଇଁ ଆଣିକି ପକେଇଦେଲେ। ପକେଇ ଦେଇ ପଳେଇ ଆସିଲେ। ପ୍ରଭୁ ଆସିଲେ, ବୃଷଭକୁ ନନ୍ଦୀ ଭୁଙ୍ଗି କହିଲେ, ଗୋଟେ କାମ କର, ବୃଷଭକୁ ନେଇ ଗୁହାଳେ ବାନ୍ଧି ଦିଅ, ତା ଆଗରେ କୁଟା କେରାଏ ବି ପକାଅନି, ଚାବିଟା ବନ୍ଦ କରିକି ମତେ ଆଣିକି ଦିଅ। ନନ୍ଦୀ ଭୁଙ୍ଗି ନେଲେ, ବୃଷଭକୁ ଗୁହାଳରେ ଛାଡି ଚାବି ବନ୍ଦ କରିକି ଚାବି ପକେଇ ଦେଇକି ଆଣିକି ପ୍ରଭୁଙ୍କୁ ଚାବି ଦେଲେ। ପ୍ରଭୁ ଗଲେ, ଯୋଉ ଅମୃତମଣି ଥିଲା ମା କରିଥିଲେ, ସେଇ ଅମୃତମଣି ପ୍ରସାଦ କଲେ, ସିଏ ଶୋଇବାକୁ ଗଲେ। ମା କଣ କଲେ, ଦେଖିଲେ ତ ଆଉ ଅମୃତମଣି କମ ଅଛି, ଯାହା ଥିଲା ସିଏ ଅଳ୍ପ ଅଧା ଭୋଜନ କରି ବା ସିଏ ବି ଶାନ୍ତିରେ ଶୟନ କଲେ। ଏଥିରୁ ତାପରେ କଣ ହେଇଛି ନା, ସକାଳେ ଯେତେବେଳେ ପ୍ରଭୁଙ୍କର ନିଦ ଭାଙ୍ଗିଲା, ଭୋର ଭୋର ଯେତେବେଳେ ହେଲା, ଆସିକି ବୃଷଭଙ୍କ ତାଲା ଖୋଲିକି ପଚାରିଲେ, ବୃଷଭ, ହଁ ଏଠି ବୃଷଭ କଣ କରିଛି? ସେ କହିଲା, ରେ ଏମିତିଆ ଗୋଟେ ଶାସ୍ତ୍ରରେ ଲେଖା ଅଛି, ମଲାଙ୍ଗ ଦେହରେ ବାଜିଲେ ଏମିତିଆ ଜିନିଷ ହୁଏ, ଶାସ୍ତ୍ର କଣ ମିଛ? ହଉ ମୁଁ ଖାଇବା ଜାଗା ଯାଇକି ଦେଖେ। ଦେଖିଲା ବେଳକୁ ଅମୃତମଣି ପଡିଛି। ସିଏ ତାକୁ ଆରାମରେ ଖାଇ ଘୁଙ୍ଗୁଡି ମାରି ଶୋଇଛି। ପ୍ରଭୁ ଯେତେବେଳେ ରାତି ହେଲା ଯାଇକି ଚାବି ନେଇକିରି ଗଲେ, ଦେଖିଲେ, ପଚାରିଲେ, ବୃଷଭ କାଲି ଅମୃତମଣି ହେଲା? ନା ହଁ ପ୍ରଭୁ, ଆପଣଙ୍କ ଦୟାରୁ ବେଶ ହେଇଛି। ନା କଣ ହେଲା, ଥଟ୍ଟା କରୁଛ? ନା ନାଇଁ ମୋ ପ୍ରଭୁ, ମୁଁ ଥଟ୍ଟା କାହିଁ କରିବି? ନା ଅମୃତମଣି କିଏ ତମକୁ ଦେଲା? ନା ମୁଁ ପ୍ରଭୁ ଜାଣିନି, ମୁଁ ମୋ ଖାଇବା ଜାଗାକୁ ଯାଇ ଦେଖେ, ଯେତେବେଳେ ଭୋକ ହେଲା ମୁଁ ଦେଖିଲା ବେଳକୁ ସେଥିରେ ଅମୃତମଣି ପଡିଛି, ମୁଁ ତାକୁ ଆରାମରେ ଖାଇଲି। ନା ସେ ତାହେଲେ ହେଲା କେମିତି, ଆସିଲା କୋଉଠୁ? ସେ ଆସି ପାର୍ବତୀଙ୍କୁ ପଚାରିଲେ, କହିଲେ ଏଇ କଣ ଘଟଣା? ନା ହଁ ପ୍ରଭୁ, ଆଉ ମୁଁ ତ କେବେ ଆପଣଙ୍କୁ ଖାଇବା ଆଗରୁ ଖାଇ ନଥିଲି, ସେଦିନ ଡେରି ହେଲା, ମତେ ପ୍ରବଳ ଭୋକ ହେଲା। ଭୋକ ହେଲା ପରେ କଣ କଲି ନା, ଜଷ୍ଟ ପାତ୍ର ଟିକେ ବାଢିକି ଆଣିକି ଜଷ୍ଟ ଗୋଟିଏ ଗୁଣ୍ଡା ଅଇଁଠା ହେଇଗଲାଣି, ଗୋଟେ ଗୁଣ୍ଡା ନେଇ ପାଟିରେ ପୁରଉଛି, ଆପଣଙ୍କର ଡମ୍ବରୁ ଶବ୍ଦ ଶୁଭିଲା। ମୁଁ ହଠାତ୍ ଦେଖିଲି, ମୁଁ ତ କେବେ ଆଗରୁ ଖାଇନି, ଆଜି କେମିତି ଖାଇବି? ମୁଁ କଣ କଲି ନା, ନେଇକି ବୃଷଭ ଖାଇବା ଜାଗାରେ ତାକୁ ପକେଇ ଦେଇକି ଆସିଲି। ତାପରେ ବୃଷଭ ଖାଇଛି ଆଉ କଣ। ଏଥିପାଇଁ କୁହାଗଲା, ଯାହା ଭାଗ୍ୟରେ ଯେତେବେଳେ ଯାହା ଥାଏ ତା ନିଶ୍ଚିତ ହବ, ତାକୁ କେହି କାଟି ପାରିବେନି।